कौन कहले फल मातुल गोरु नारी मारणे पातक मोंगे लगी हेला हेला हे देवर्षि जेते गुड़िए पाप मोंगे लगी हेला ये पाप आज उद्धार हेबा पई हां प्रभास तीर्थ रे बेस अर्थदान यज्ञ टिए करिबी जदि अर्थदान यज्ञ करिबी हां समय मो पाखे अभाव समय किणी के ये तीन पुर परिभ्रमण करी हेला हेला निमंत्रण दबाटा होची भिड़ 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 तेणु करी तुमे मोर जेहेतु निजर तुमको ये बड़ भारटा को देली हां तीन पुर जाक तुमे भ्रमण करी बेस मोर ये प्रभास यज्ञ बार्ताटा आज बांटियो देवर्षि कहले जहा हूँ बाटुटा बतेइली मु हां कामटा मु करिबि आ किए करियो सात तेल खर्चटा किए दबो हां तेल खर्चटा बाकी खातारे लिखि दो बाकी खातारे लिखि दो बाकी आई दबो ताले देबी आ देवर सेनारद प्रभु को ठारू विदाय नहीं हां हां चालिले निमंत्रण देवा पाई बेस जेते बेला देवर्षि चालिले निमंत्रण दबा पाई हेला देवर्षि की कहले हे देवर्षि हां गोटे कथा मन रख सबु पुर बुली बुली का निमंत्रण दब हेले गोपपुर को देवर्षि तमे जीव नाही देवर्षि कहले डाला मेनपुर हेटा बेनटा मते से पुरठा नते कि आउ चारियाडे देइसिंदी बेस सब जहा प्रभुंकर आज्ञा हबो देवर्षि नारद चली गले हां जीवा परे कृष्ण महाप्रभु कले डाकी देले हां प्रिय भक्त सखा हां उद्धव कहले मित्र हिसाब रे तमे किछिटा कार्य मो पई करिवो जदि तुमको कार्य भार न देबी ताहले मित्र द्रोही हेबी हां मित्र द्रोही रु उद्धार हेबी पाइबी नाही ना मित्र द्रोही आज्ञा सबुठु बड़ विश्वासघात हां कालिदास लिखिले गोटे श्लोक कौन लिखिले ससे मेरा उपाख्यान ससे मीरा चारिटा थे चारिटा श्लोक हां सेई दुरु गोटाए श्लोक कहिले हाउ कालिदास कहिले ससे मीरा बाबा मीरा शिव हां बड़ा मित्र द्रोही कृतघ्नश्च सस्य विश्वासघातकता से नरा नरके जानती दिवा चंद्र दिवाकर चंद्र सूर्य थिला पर्यंत मित्र प्रकार मु द्रोही हेबी तेणु कर मित्र हिसाब रे गोटे कार्य देवाक पड़ो कहीं ना जिते गोटे भल कर्मटे करुच्छे मो पाखे मो मित्रटा रहिले अधे कम सी बहन कर तेणु कर मित्र को डाकिदेले कृष्ण महाप्रभु कलश भाई राग गोटे आसो शंकर आवरण उद्धव को बेस कृष्ण आज गोटे भार देवाई डाकिली कहले राग है शंकर आवरण बोले कहती दिन बा धव सखा
ଗୋପପୁର ସେଇ ଗୋପପୁରରେ ମୋ ଗୋପୀ ଗୋପାଳ ମାନେ ଅଛନ୍ତି ତାଙ୍କୁ ମୋର ଏ ପ୍ରଭାସ ବାର୍ତ୍ତାଟା ଟିକେ ଦେଇଦବୁ। ହେଲା ହେଲା ହେଲେ ସ୍ୱତନ୍ତ୍ର ଭାବରେ ମୋର ମାତା ପିତା ହଉଛନ୍ତି ନନ୍ଦ ଯଶୋଦା ତାଙ୍କୁ ନିଶ୍ଚିନ୍ତ ଭାବରେ କହିବୁ। ହଁ ହଁ ହେ ମା ନନ୍ଦ ଯଶୋଦା କୃଷ୍ଣ ଏଇ ଗୋପପୁରରୁ ଯାଇ ବେଶ ଇଏ ମଥୁରାପୁରରେ ରହି ଜନ୍ମ ହେଲା ଗୋପପୁରରେ ବଢିଲା। ହଁ ହଁ ଇଏ ଦ୍ୱାରକାପୁରରେ ରାଜଗାଦିରେ ରାଜକାର୍ଯ୍ୟ କରୁଛି। ହେଲା ହେଲେ ପ୍ରଭାସ ତୀର୍ଥରେ ଆଜି ଯଜ୍ଞଟିଏ କରୁଛି ତୁମେ ପିତା ମାତା ହିସାବରେ ସେ ଯଜ୍ଞ ନିକଟକୁ ଆଜି ଆସିବ। ଆସିବ ବୋଲେ ପିତା ମାତା ଅଟନ୍ତି ମୋର ଏବେ ଜାଣ। ରେ ବେଦାନ ରେ ବେଦାନ ରେ ଏବେ ଜାନ। ଓ ପିତା ମାତା ସେ ଗୋପପୁରରେ ସ୍ୱତନ୍ତ୍ର ଭାବରେ ଅଛନ୍ତି। ହଁ ସ୍ୱତନ୍ତ୍ର ତୁମେ ଉଦ୍ଧବ ତାଙ୍କୁ ବାର୍ତ୍ତାଟା ଆଜି ଦବ। ଦବ କଳେ ନନ୍ଦ ଯଶୋଦା ପ୍ରିୟ ରତନୀ କାହାକୁ କହିବା ମାଘ ମାସ ଆଉ ଫାଲ୍ଗୁନ ମାସ ଫାଲ୍ଗୁନ ମାସ ଇଏ ହେଲା ଆଜ୍ଞା ବସନ୍ତ ଋତୁ ମଧୁ ମାସ। ବାବା ଫାଲ୍ଗୁନ ଆଉ ଚୈତ୍ର ଚୈତ୍ର। ଇଏ ଦୁଇ ମାସ ହେଲା ହଁ ମଧୁ ମାସ। ମଧୁ ମାସ ମଧୁ ମାସ ଶୁକ୍ଳ ତ୍ରୟୋଦଶୀ ତ୍ରୟୋଦଶୀ ଫାଲ୍ଗୁନ ମାସ ହେଲା ଶୁକ୍ଳ ପକ୍ଷ ବାବା ତ୍ରୟୋଦଶୀ ତିଥି। ବେଶ ସେଇଦିନ ମା ଗଙ୍ଗା ବର୍ଷକେ ଗୋଟିଏ ଦିନ ପବିତ୍ର ପବିତ୍ର ଆଉ ସବୁଦିନ ମା ଗଙ୍ଗା ଅପବିତ୍ର ଅପବିତ୍ର। ସେଇଦିନ ଯଦି ବେଶ ଗଙ୍ଗାରୁ ଜଳ ଆଣିକି ରଖିବୁ ରଖିବୁ ତାହେଲେ ହେବ ସିଏ ଗଙ୍ଗା ଜଳ। ଜଳ ଆଉ ଆମେ ଯିବା ବୋତଲରେ 10 ଟଙ୍କା 50 ଟଙ୍କା ଦେଇକି କୈଳାସ ଭାଇ କହିଲା ଭଳିଆ ଆଣିକି ରଖିବା। ସେ 5 ଲିଟର ଆଣି ସିଏ ରଖିଛି ପାଣି ନା ଆଉ 5 ଲିଟର ଆଣି ରଖିଛି ହଁ ସେ ପାଣି ରଖିଛି। ପାଣି ରଖିଛି ସେଇ ଗୋଟାଏ ଦିନ ଯଦି ଯାଇକି ଗଙ୍ଗା ଜଳ ଆଣିବୁ ତାହେଲେ ସିଏ ପବିତ୍ର। ଘରେ ପୁଅ ହଁ ତେଣୁ ଛାଡେ ହାରିକି ଯିବାନି ସମୟ ଅଭାବ। ବେଶ ତେଣୁ କରି ହଁ ଗଙ୍ଗା ଜଳରେ ପାଦକୁ ଧୋଇବେ କୃଷ୍ଣ ମହାପ୍ରଭୁ ଦେବର୍ଷିଙ୍କର। ବେଶ ଇଏ ଗଙ୍ଗା ଜଳ ଆଇଲେ କୋଉଠୁ? ପାଇଲେ। ଗଙ୍ଗା ଜଳରେ ଦେବର୍ଷି ନାରଦଙ୍କର ପାଦକୁ ଧୌତ କଲେ। କଲେ। ଭାଗବତ ଜଗନ୍ନାଥ ଦାସ କହିଲେ କଣ କହିଲେ କହିଲେ ମନ ପବିତ୍ର ନାରଦେ ଦେବର୍ଷି ନାରଦଙ୍କୁ ଆଜି ବସାଇ ଦେଲେ କୃଷ୍ଣ ମହାପ୍ରଭୁ। କୃଷ୍ଣ କହିଲେ ସନମାନେ ରତି ହଁ ବହି ହେଲା ସେତୁବନ୍ଧ ପ୍ରତିଷ୍ଠା ସେତୁବନ୍ଧ ପ୍ରତିଷ୍ଠା ହେଲା କବିର ନିରଞ୍ଜନ ଭଟ୍ଟ କର କର କହିଲେ ସନମାନେ ରତି ବସାଇଲେ କତି ଦେଇସୁ ଆସନ ହଇଲେ ହରସେ ବୁଝିଲେ ସରସେ ନିମତେ ମନ ଦେବର୍ଷି ନାରଦଙ୍କୁ ବସେଇ ଦେଲେ। କହିଲେ ଦେବର୍ଷି କୌଣସି କାମ ନଥିଲେ ହଁ ତମେ କେତେବେଳେ କାହା ପାଖକୁ ଯାଉନି। ଯା କାମ ଥିଲେ ଯା କାମ ଥିଲେ ତମେ ଯାହା ପାଖକୁ ଯିବ। ହଁ ହଁ ଦେବର୍ଷି ମୋ ପାଖରେ କଣ ଏମିତି କାମ ପଇଲା କହିଲା ଯେ ଆପଣ ମୋ ପାଖକୁ ଆଇଲେ। ହଁ କହିଲେ ପ୍ରଭୁ ହେ ପ୍ରଭୁ ଆପଣ ହଉଛନ୍ତି ଜଣେ ପାପୀ। ହଁ ଆପଣ ପାପରୁ ଉଦ୍ଧାର ହେବା ପାଇଁ କାହିଁ ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି? ନା
ଆଶ୍ଚର୍ଯ୍ୟ ହେଲେ କୃଷ୍ଣ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ କହିଲେ ଜଗତ ମତେ କହୁଛି କୃଷ୍ଣ ବନ୍ଦେ ଜଗତ ଗୁରୁ ଗୁରୁ ମୁଁ ତ ସମସ୍ତଙ୍କର ଭଗବାନ ବୋଲି ସମସ୍ତେ ମତେ କହୁଛନ୍ତି ହଁ ମୁଁ ପାପ କଣ କଲି କାହିଁକି କଲି କାହିଁକି ମୁଁ ପାପରେ ଭାଗି ହେବି ଭାଗିବି ଠିକ ନା କଥା। ପ୍ରଭୁ ଆପଣଙ୍କର ମନେ ନାହିଁ ବୋଧେ ହଁ କେତେ ପାପ ଆପଣ କରିଛନ୍ତି ହଁ ହେଲେ ଆପଣ ପାପରୁ ଉଦ୍ଧାର ହେବା ପାଇଁ ଚିନ୍ତା କରୁନାହାନ୍ତି ନା ନା ଦେବର୍ଷି ନାରଦ କୃଷ୍ଣ ମହାପ୍ରଭୁ କହିଲେ କଣ କହିଲେ ହେଲେ କଣ ପାପ କରିଛି ମୋର କିଛି ମନ ନାହିଁ ହଁ ଟିକିଏ ଗୋଟେ ଧାଡ଼ି ହେଲେ ମନ ପକେଇ ଦିଅ ଅଭିରାମ ପରମହଂସ କଣ କହିଲେ କହିଲେ କୃଷ୍ଣ ମହାପ୍ରଭୁ କଣ ପାପ କରିଛନ୍ତି ହଁ କାଳ କୋଇଲି ବାବା ଇଏ କଳି ତୁଣି ପୁତ ନା ହୋଇଲା ଲୋକ रे अरे के पुतना होएला দুই দফারে तेरे बाबे दो भारे বন্দি কলা कोए रे तेरा करे जगला बोलेला ପିଲାବେଳେ ପୁତନାକୁ ବଧ କଲ बोलो ମର୍ଡର କେସ୍ मर्डर केस लागला ଲାଗିଲା बापा 302 302 ହେଲା ଖାଲି ସେତିକି ନୁହଁ आ कोन ଗୋପପୁରରେ ଚୋରି କଲ हां ସମସ୍ତଙ୍କ ଘରୁ ସରଳ ଗଣି ଚୋରି କରିକି ଆଇଲ चोरी कला ଚୋରି କଲ ବୋଲି बेस ଦଫା ଲାଗିଲା 54 चौवन लागला ପ୍ରଭୁ ଆପଣ ଏମିତି କେତେ ଗୁଡ଼ିଏ ପାପ କରିଛ ହଁ। ବକାସୁରକୁ ମାଇଲ ମାଇଲ। ଷଣ୍ଢାସୁରକୁ ମାଇଲ ମାଇଲ। ଯାହା ତ କଲ ହେଲା। ଶେଷରେ ମହୁଳା କୂଳକୁ ଆଜି ମାମୁଁକୁ ମାରିଲ ହେ କୃଷ୍ଣ ରହିଲେ ରହିଲେ ଦେବର୍ଷି ଯାହା କହିଲ ମୁଁ ଶୁଣୁଥିଲି ଯେ ହଁ ହେଲେ ଏ ପଛ କଥାଟା ତମର ଭୁଲ ला एटा बातिला ମାମୁଁକୁ ମୁଁ ମାରିଛି ला ଦେଖିଛ देखाई ଜଗନ୍ନାଥ ଦାସ ପରା କହିଲେ କଣ କହିଲେ? ମଞ୍ଚାରୁ ପଡ଼ି ମାମୁଁ ବୋଲା ମତେ ତ ଦଇ ବରତିଆ मते तो दोए बरतेला मते तो दोए बरतेला ମୁଁ ମାରିନି ମାମୁଁକୁ ना ମାମୁଁ ମଞ୍ଚାରୁ ପଡ଼ିକି ମଲା बोला ହେଲା ଦେବର୍ଷି बेस ଯାହା ବି ହେଲେ ତମେ ଯେହେତୁ କହିଲଣି ମୁଁ ପାପ କରିଛି हां ପାପରୁ ନିଶ୍ଚିନ୍ତ ପ୍ରାୟଶ୍ଚିତ କରିବାକୁ ପଡ଼ିବ पड़िबो ଖଜୁରୀ ପଦାର କବି हां ଗୋପାଳ ପଣ୍ଡା बेस କହିଦେଲେ କୃଷ୍ଣ କେତେ ପାପ କରିଛନ୍ତି पहिले पडला पो କୃଷ୍ଣ ଦେବର୍ଷିଙ୍କ ଆଗରେ ବଖାଣୁଛନ୍ତି बखाइले ହାଁ हां ରାଗ ପଦା ଆହାରି ଆସିବ ହାଁ କଳା ଫଳ ମା ତୁଳ ଗো डा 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 ଆଉରୁ ନାରୀ ମାରଣେ ଆଜି ପାତକ ମଙ୍ଗେ ଲାଗିଛେ आए बातो के भोगे लगते बात
ଚାଉଳ ମିଳିଲା ମିଳିଲା ସେଥିରୁ ଅର୍ଧେ ଗଲା କଣ କଲା ନିଦରେ ହଁ କାହିଁକି ଶୋଇ ନା ଶୋଇ ଗଲା ଅଧେ ହଉଛି ଦିନ ହଁ ଅଧେ ହଉଛି ରାତି ରାତି ଅଧେ ସମୟ ତର ଶୋଇକି ଗଲା ଗଲା ଚଉଠେ ଲଗାଉ ଅର୍ଜିତ କଷ୍ଟ ସମ୍ପଦେ ବେଶ ନିଜର କର୍ମ ଜଞ୍ଜାଳରେ ଚଳିବା ପାଇଁ ହଁ ଚଉଠେ ଗଲା ହଁ ଆଉ ରହିଲା ଯେଉଁ ଚଉଠକ ଚଉଠେ। ବାକି ଚତୁର୍ଥାଂଶ ଯାହାକି ରହେ ବିନୋଦେ କାଟି ହଁ ଶେଷ ସମୟଟା ଶେଷ ଭୋଗ ବିଳାସରେ କାଟିଦେଲୁ ବେଶ ଶେଷ ସମୟରେ ଭଗବାନ କହୁଛୁ ପ୍ରଭୁ ମତେ ଟିକେ ଉଦ୍ଧାର କର ହବ ସଂସାରୁ ଆୟୁଷ ଭଗବାନ ଯେତିକି ଦେଲେ ସେ ସଂସାରରୁ ଦୁଇ ଆୟୁଷ ତକ ଅକାରଣରେ ସବୁ ସାରିଦେଲୁ ସତେ କିଏ ଜୀବ ଜୀବ ପ୍ରଭୁ ବୃନ୍ଦାବନେ ଯାଇ ଦାନ ପାଇବ ହେ ରାଧା ଗୋବିନ୍ଦ ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ ଜୀବତେ ମରଣ ହେବ ତମ ଦଣ୍ଡ ଆଉ ମୋତେ ନଦେବ ହେ ରାଧା ଗୋବିନ୍ଦ ଏତିକି ଶୋନେ ବେଦନ ହେ ରାଧା ଗୋବିନ୍ଦ ତତ୍ତ୍ୱବାଦ ବେଦରେ ତତ୍ତ୍ୱବାଦେ ଗେରି ବେଟି ପୁରୀ ହେ ରାଧା ଗୋବିନ୍ଦ ଏତିକି ସୁଦୟା ହେବ ହେ ରାଧା ଗୋବିନ୍ଦ ଅବଧମନକୁ ଚେତନାମୟ ପୁରୁଷ କହିଲା ରେ ମନ ହେ ମନ ଭଗବାନ ଯେଉଁ ଆୟୁଷ ଦେଲେ ଦେଲେ ସେ ଆୟୁଷକୁ ତୁ ଆଜି ହରେଇ ଦେଲୁ ଭଗବାନଙ୍କର କର୍ମ ବେଶ ଭଗବାନଙ୍କର କର୍ମ କିଛି କରିବାକୁ ତୋତେ ସମୟ ମିଳିଲା ନା ନାହିଁ ଶେଷ ସମୟରେ ଡାକୁଛୁ ପ୍ରଭୁ ଉଦ୍ଧାର କର ମିଳିବ ଉଦ୍ଧାର କର ହେ ପ୍ରଭୁ କଳା ବାଟ ଘାଟ ହାଟ ଉଚାଟ କାଟ ଜୀବଟି ଖାଇ ଆଉ ଛାଟ କରି ଆଣ୍ଟେ ପିଟିବ ପ୍ରେତ ରାଟ ଗୋରାଏ ଆରେ ରାତ ଗୋଡ଼ାଏ ରେ ରାତ ଗୋଡ଼ାଏ ରାତ ଗୋଡ଼ାଏ ରାତ ଗୋଡ଼ାଏ ରେ ରାତ ଗୋଡ଼ାଏ ରାତ ଗୋଡ଼ାଏ ପ୍ରେତ ଆଜି ତତେ ଗୋଡ଼େଇବ ହଁ ଇଏ ପ୍ରେତ କବଳରୁ ଉଦ୍ଧାର ହେବା ପାଇଁ ବେଶ ସେଇ ଭଗବାନ ଅନନ୍ତ ଯେ ଆମେ ଚିନ୍ମୟ ଚିର ସୁନ୍ଦର ଠାକୁର ହେ ଠାକୁର ଯଦି ଉଦ୍ଧାର କରିବେ କରିବେ ନହେଲେ ସଂସାରରେ କେହି ନାହିଁ ନା ସେଇଥିପାଇଁ ଅବଧମନକୁ ଆଜି ଚେତନାମୟ ପୁରୁଷ କହୁଛି ରେ ମନ ହେ ମନ ଇଏ ମିଛ ମାୟା ସଂସାରରେ ଜନ୍ମ ଲାଭ କରିଛୁ ହଁ ମିଛ ମାୟା ସଂସାରରେ ହଁ ପ୍ରତ୍ୟେକ ଜିନିଷ ସବୁ ମୋର ମୋର ବୋଲ କହୁଛୁ ବେଶ ହେଲେ ଆସିଲା ବେଳେ କଣାକୁ ଆଣିକି ଆସିଥିଲୁ ଖାଲି ଦୁଃଖ ଆଁ? ହଁ ହଁ କଣା ମିଛ ମାୟା ସଂସାରରେ ସବୁ ବୋଲୁ ସବୁ ବୋଲ ମୋର ପଣ୍ଡିତେ ସବୁ ବୋଲ ମୋର ଆହା ଭବ ସାଗର ତାରେ ଭବ ସାଗର ତାରରେ ନାମ
ସଂସାରରେ ସବୁ ବୋଲୁ ମୋର ଭବ ସାଗର ତାରଣେ ହରିନାମ ସାର ଇଏ ହରିନାମ ଟିକକ ସଂସାରର ସାର ୟାକୁ ଯୋଗାଡ଼ କରିବା ବଦଳରେ ଧନ ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ଅତିବାହିତ କଲୁ ହେଲା ସୃଷ୍ଟି ସ୍ଥିତି ଲୟ କରି ସେହି ଦିନ ବନ୍ଧୁ ଯେତେବେଳେ ଦେବେ ପୁଅ କେହି ରଖିପାରିବେନି ଯେତେବେଳେ ନେବେ କେହି ମଧ୍ୟ ଦେଇପାରିବେନି ସୃଷ୍ଟି ସ୍ଥିତି ଲୟ କରିକିରି ହେଲା ଭଗବାନ ତ ଜନ୍ମ ଦେଲେ କର୍ମଟା ତାଙ୍କ ପାଖରେ ରଖିଲେ ଯଦି କର୍ମ ରହିଲା ଭଗବାନଙ୍କ ପାଖରେ ଆମେ ସଦାବେଳେ କର୍ମକୁ ନିନ୍ଦା କଲେ ହେଲେ ନିଜେ କର୍ମ କରିନି ଫଳ ଉପରେ ଆଶା ସଦାବେଳେ ଫଳ ଉପରେ ଆଶା ଯେତେବେଳେ ସଂସାରକୁ ଆସିଲୁ ପିତାମାତା ଚାହିଁଲେ ବୋଲି ସଂସାରକୁ ଆସିଲୁ ଆମେ ଏ ସଂସାରକୁ ଆସିଲେ ଯଦି ପିତାମାତା ନ ଚାହିଁଥାନ୍ତେ ଠିକ ସତ କଥା ତ ତାହେଲେ ଆମେ ଏ ସଂସାରକୁ ଆସିପାରିନଥାନ୍ତେ ପବନରେ ଉଡ଼ିଥାନ୍ତେ ପିତାମାତାଙ୍କର ଆଶୀର୍ବାଦ ହେଲା ଆମେ ଏ ସଂସାରକୁ ଆସିଲେ ସେଇଥିପାଇଁ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ହଉଛନ୍ତି ବାପା ମା ଏମିତି କୋଉ ଦିନ ନାହିଁ ଜୀବନରେ ମନୁଷ୍ୟର କେତେବେଳେ ଦୁଃଖ ନ ଆସିଛି ଦୁଃଖ ଖାଲି ସଂସାରରେ ଯେତେ ଧନ ଅର୍ଜନ କରେ ଯେତେ ଘର ଦ୍ୱାର ବିଲ ବାଡ଼ି ଯାହା କରିପାରେ ହେଲା ଯେତେ ଖୁସିରେ ଦିନେ ମଧ୍ୟ ଜୀବନରେ ମନୁଷ୍ୟ 2 ଦିନ ଏକା କାନ୍ଦିବ ନିଶ୍ଚିନ୍ତ ଗୋଟାଏ ଦିନ ବାପା ଗଲେ ସଂସାର ତ୍ୟାଗ କରି ହେଲା ଆଉ ଗୋଟାଏ ଦିନ ଯେଉଁଦିନ ମା ଗର୍ଭଧାରୀ ଜନନୀ ସଂସାର ଛାଡ଼ିବ ଏ 2 ଦିନ ଯେତେ ପୁଅ ଦୁଷ୍ଟ ହଉ ହେଲା ଯେତେ ପୁଅ ଯାହା କରୁ ହେଲା ନିଶ୍ଚିନ୍ତ ଆଖିରୁ ଲୁହ ବୋହିବ ସେଇ ମା ସେଇ ବାପା ଚାହିଁଲେ ବୋଲି ଆମେ ସଂସାରକୁ ଆସିଲେ ସେଇଥିପାଇଁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବାପା ମା ପିତା ମାତା ଠାରୁ ବଡ଼ ଦେବତାକେ ଇଏ ସ୍ୱର୍ଗ ରାଇରେ বিপদ
ଅତିଥିଙ୍କର ସେବା ନ କଲେ ଯିବ ଆଜି ପ୍ରେତ ଲାଭ କରି ଧୌତ କରିବା ପାଇଁ କୃଷ୍ଣ ମହାପ୍ରଭୁ ତତ୍ପର ହେଲେ ଅତିଥି ସେବା ନ କଲେ ଏ ଜୀବରାଜି ମୁକ୍ତି ଲାଭ ନାହିଁ। କିଏ କହିଲା? ମାଧବାନନ୍ଦ ରଥ ଶର୍ମା କହିଲେ ଅତିଥି ଯାତ୍ରାରୁ ହୁଏ ନିରାଶ ପୂର୍ବ ସ୍ୱୀକୃତ ହୁଏ ନାଶ। ପୂର୍ବରୁ ଯେତେ ସ୍ୱୀକୃତି ଅର୍ଜନ କରିଥିବ କି ଅତିଥି ଫେରିକି ଗଲେ ତୁମର ପୁଣ୍ୟ ଫଳ ତକ ନେଇକି ଯିବେ। ସେଇ ଭାଗବତ ଜଗନ୍ନାଥ କହିଲେ ଅତିଥି ଯାତ୍ରାରୁ ବାହୁରେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେ ପ୍ରାଣୀ ପ୍ରେତ ଜମି ଲାଭ କରିବ। ବାୟା ଗୀତା ବାୟା ବାବା କହିଲେ ଅତିଥି ଅଟ ଈଶ୍ୱର ସେବ ତାଙ୍କ ପୟର ମହାପୁଣ୍ୟତି ଘର ଭକ୍ତି ଘର। ଅତିଥିଙ୍କର ସେବା କରିବା ପାଇଁ ଦେବର୍ଷି ନାରଦ ଗଙ୍ଗା ଜଳଟିଏ ଧରି ଆଜି ପହଞ୍ଚିଲେ। ଶ୍ୟାମ ଭାଇ ଇଏ ତ କୃଷ୍ଣ ମହାପ୍ରଭୁ ରାଜକାର୍ଯ୍ୟ କରୁଥିଲେ। ଇଏ ଗଙ୍ଗା ଜଳ କଣ ପାଖେ ଧରିକି ବଇଥିଲେ? ଗଙ୍ଗା ଜଳରେ କୃଷ୍ଣ ଭଗବାନ ଦେବର୍ଷିଙ୍କର ପାଦ ଧୋଇଲେ। ଆରେ ଏଟା ପାଣି। ସେଇଦିନ ଯଦି ଗଙ୍ଗା ଜଳକୁ ଆଣିବୁ ତାହେଲେ ସିଏ ପବିତ୍ର। ଗଙ୍ଗା ଜଳ ବର୍ଷ ଯାକ ଅପବିତ୍ର। ତାହେଲେ କେଉଁଦିନ ଆସିବ? ଦିନ ମା ଗଙ୍ଗା ଆଜି ପବିତ୍ର। ସବୁଦିନ ମା ଗଙ୍ଗା ଅପବିତ୍ର। କୋଉଦିନ? କୋଉଦିନ? ବହି ହେଲା କଣ? ବିଷ୍ଣୁ କେଶରୀ ପୁରାଣ।